ନୀଳପୁର ଗ୍ରାମରେ ଚାରିଆଡ଼େ ପାହାଡ଼ ପର୍ବତ ସବୁଜରେ ପରିପୂର୍ଣ୍ଣ ହୋଇଥାଏ। ସେଠିକାର ଲୋକମାନେ ବେଶୀ ଚାଷ କାମ କରନ୍ତି। ଗ୍ରାମର ଲୋକମାନଙ୍କୁ ପ୍ରକୃତିର ସବୁ ଜିନିଷ ଅତି ସହଜରେ ମିଳିଯାଉଥିଲା। ଗଛଲତା, ପାଣି, ପବନ। ନୀଳପୁର ବହୁତ ସୁନ୍ଦର ଓ ହରାଭରା ଜାଗା ଥିଲା। ପାଣି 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 ମୋତେ ବହୁତ ଶୋଷ ଲାଗୁଛି। ନୀଳପୁରରେ ତ ବହୁତ ପାଣି ଥିଲା, ଆଉ ଏଠି ତ କିଛି ଦେଖାଯାଉନି। ହରି ହରି ଉଠ, କ'ଣ ହେଇଛି? କ'ଣ ପାଇଁ ଏମିତି ବାଉଳି ହେଉଛୁ? ସେହି ସମୟରେ ହରି ହଠାତ୍ ଉଠି ପଡ଼ିଲା। କିଛି ନାହିଁ, ଆଖି ଲାଗି ଯାଇଥିଲା। ଖରାପ ସ୍ୱପ୍ନ ଦେଖୁଥିଲି। ଛାଡ଼, ତୁମେ କ'ଣ ପାଇଁ ଆସିଛ କୁହ? ସବୁଥର ଭଳି ବର୍ଷା ହେବ ଆଉ ଆମ ଫସଲ ସେମିତି ଥିବ। ଆରେ ହଁ ଭାଇ, ନୀଳପୁର ଗ୍ରାମରେ ବର୍ଷା ହେବନି ତ ଆଉ କେଉଁଠି ହେବ? ସାକ୍ଷାତ ଭଗବାନ ଏଠାରେ ବାସ କରନ୍ତି। କେବେ କୌଣସି ଜିନିଷର ଅଭାବ ହୁଏନି। ଗାଁର କିଛି ଅନ୍ୟ ଲୋକମାନେ ହିଡ଼ ପାଖରେ ତାଙ୍କର ଚାଷ ବିଷୟରେ କଥା ହେଉଥିଲେ। ସେହି ସମୟରେ ଜଣେ ଗାଁର ବାବା ଆସିଲେ। ତୁମେ ଜାଣିଛ, ଆଉ କିଛି ଦିନ ଭିତରେ ଆମ ଗ୍ରାମରେ ପାଣିର ବହୁତ ଅଭାବ ହେବ। ଏବେ ଦେଖିଥିବା ଖରାପ ସ୍ୱପ୍ନ ଦ୍ୱାରା ହରିର ଧ୍ୟାନ ସେଇ ବାବାଙ୍କ କଥାକୁ ଶୁଣି ବହୁତ ଡରିଯାଏ। ବାବା, ଆପଣ କେମିତି କଥା କହୁଛନ୍ତି? ଆମ ପାଖରେ ତ ବହୁତ ଗଭୀର ପୋଖରୀ ଓ ଝରଣା ସବୁ ଅଛି। ତ କେମିତି ପାଣି ଅଭାବ ହେବ? ସବୁଆଡ଼େ ତ ପାଣି ହିଁ ପାଣି ଅଛି। ସେଇଟା ତ ସମସ୍ୟାରେ ପୁଅ, ତୁମେମାନେ ବୁଝିପାରୁନ। ଯାହା ଦେଖାଯାଉଛି ଏଇ ଆଜି ଅଛି। ତୁମେ କିଛି ଦୂର ଯାଇ ଦେଖ, କୌଣସି ପୋଖରୀ କି ଝରଣା ମିଳିବନି। ବାବା କହୁଥିବା କଥା ସବୁ ଆଗରୁ ବହୁତ ସତ ହେଇଛି। ସେଥିପାଇଁ ଗାଁର ଲୋକମାନେ ବହୁତ ବ୍ୟସ୍ତ ହୋଇ ପଡ଼ିଲେ ଓ ବାବାଙ୍କୁ ଏହାର କିଛି ସମାଧାନ ପାଇଁ ଉପାୟ ପଚାରିଲେ। ଦେଖ, ଏହାର ଗୋଟିଏ ଉପାୟ ଅଛି, ଶୁଣ। ଆଉ ଗୋଟିଏ ଋତୁ ଆସିବା ପାଇଁ ଆଉ 2 ମାସ ବାକି ଅଛି। ସମସ୍ତେ ମିଶିକି ଗୋଟିଏ କାମ କରିବା। ଯେତେ ସମ୍ଭବ ବର୍ଷା ପାଣି ସଞ୍ଚୟ କରି ରଖିବା। ଆସନ୍ତା ବର୍ଷ ଚାଷ କାମରେ ଆସିବ। ହଁ ବାବା, ଏବେ ତ ଲାଗୁଛି ଏହା ହିଁ କରିବାକୁ ପଡ଼ିବ। କିନ୍ତୁ ଏସବୁ ହେବ କେମିତି? ଗୋଟିଏ ଲୋକ ବହୁତ ଗଭୀର ଚିନ୍ତା ସ୍ୱରରେ କୁହେ। ହଁ, ପାଣିକୁ ଭଲା କେହି କେମିତି ସଞ୍ଚୟ କରିପାରିବ? ହେଇପାରିବ। ଆମକୁ ପାଣି ସଞ୍ଚୟ କରିବାକୁ ହେଲେ ଗାଁରେ ଆହୁରି ପୋଖରୀ ବନେଇବାକୁ ହେବ। ଏବେ ସବୁ ଲୋକମାନେ ବାବାଙ୍କ କଥା ଅନୁସାରେ କାମ କରିବାକୁ ଲାଗିଗଲେ। ସମସ୍ତେ ମିଳିମିଶି ଗାଁରେ ମାଟି ତାଡ଼ି ବହୁତ ସାରା ପୋଖରୀ ବନେଇ ଦିଅନ୍ତି। ସବୁ କାମ ହେବା ପରେ ଗାଁର ଲୋକମାନେ ପୁଣି ଥରେ ଏକାଠି ହୁଅନ୍ତି। ଆମେ ତ ବହୁତ ପୋଖରୀ ବନେଇ ଦେଇଛୁ। ଏବେ ଆଉ ପାଣିର ଅଭାବ ହେବନି। ହଁ, ତୁ ଠିକ୍ କହିଛୁ। ପୋଖରୀରେ ଏକାଠି ହୋଇଥିବା ପାଣି ଦ୍ୱାରା ସାହାଯ୍ୟ ତ ମିଳିବ, କିନ୍ତୁ ଏତିକି କରିବା ଏବେ ଯଥେଷ୍ଟ ନୁହେଁ। ଆମକୁ ଆମ ଗାଁ ପାଖରେ ଥିବା ଯେତେ ବି 4-5ଟି ପାହାଡ଼ ଅଛି, ସେଠାରେ ଗଛ ଲଗେଇବାକୁ ହେବ। କିନ୍ତୁ ବାବା, ଗଛ କାହିଁକି? ଶୁଣ, ଆମେ ପାଣି ସଞ୍ଚୟ କରିବା ଉପାୟ ତ କରିଦେଲୁ, କିନ୍ତୁ ଗୋଟିଏ ବର୍ଷରେ ସେତିକି ବର୍ଷା ହୁଏ ଯେମିତି ଆମର ଫସଲ ଉଠିଯିବ। ଯଦି ଆମେ ଅଧିକରୁ ଅଧିକ ଗଛ ଲଗେଇବା, ଏଇ ଆଖପାଖରେ ଆହୁରି ବର୍ଷା ହେବ, ଯାହାଦ୍ୱାରା ଅଧିକ ପାଣି ସଞ୍ଚୟ ହେବ। ଠିକ୍ ଅଛି, ଆମେ ଗୋଟିଏ କାମ କରିବା। ପାହାଡ଼ ଗୁଡ଼ିକରେ ଗଛପତ୍ର ଲଗେଇ ପୁରା ଭରିଦେବା। ଏବେ ବାବାଙ୍କ କଥା ଅନୁସାରେ ଗାଁର ସବୁ ଲୋକମାନେ ଗଛ ଲଗେଇବା ଆରମ୍ଭ କରିଦେଲେ। କିଛି ଦିନ ପରେ ପାହାଡ଼ ଗୁଡ଼ିକ ଗଛପତ୍ରରେ ଭରି ହରାଭରା ହୋଇଯାଏ। ତା ସହିତ ସବୁ ଲୋକମାନେ ଛୋଟ ଛୋଟ ପୋଖରୀ ଖୋଳିଦେଲେ ଓ ପାଣି ଯିବା ପାଇଁ ରାସ୍ତା କରିଦେଲେ, ଯାହାଦ୍ୱାରା ବର୍ଷା ପାଣି ଏପଟେ ସେପଟେ ନ ଯାଇ ରାସ୍ତା ଦ୍ୱାରା ବିଲକୁ ଯିବ। ମୋତେ ଲାଗୁଛି ଆମେ ସବୁ କାମ କରିଦେଲୁ। ଏ ବର୍ଷ ପାଣିର ଅଭାବ ଜମା ବି ହେବନି। ଏବେ ବର୍ଷା ଦିନ ଆସିଯାଏ ଓ ବହୁତ ଜୋରରେ ବର୍ଷା ହୁଏ। ବର୍ଷା ଦେଖିକି ଗାଁର ସବୁ ଲୋକମାନେ ଖୁସି ହେଇଗଲେ ଓ ଖୁସିରେ ଜୀବନଯାପନ କରିଲେ।